କଟକ ଜିଲ୍ଲା ମାହାଙ୍ଗାରେ ଘଟିଥିବା ସେଇ ବିଭତ୍ସ ହତ୍ୟା, ସେଇ କାଳରାତ୍ରି, ସେଇ ନରସଂହାର ରାତ୍ରି, ଆଉ ସେଇ ନରସଂହାର କରିଥିବା ଲୋକ ହେଉଛି ଶିବ। କେମିତି ମାରିଲା ପାଞ୍ଚ ଜଣକୁ, କେମିତି ଗଲା ହାତ ନିଜ ରକ୍ତକୁ ମାରିବାକୁ, ନିଜ ଭାଇ ଭାଉଜ ନିଜ ପୁତ୍ର ଆଉ ଝିଆରୀଙ୍କୁ ମଧ୍ୟ ଛାଡ଼ିଲାନି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଟକ ଜିଲ୍ଲା ମାହାଙ୍ଗାର ଗଣହତ୍ୟା ମାମଲା, ଅଭିଯୁକ୍ତକୁ ପୋଲିସ ନେଇଛି ରିମାଣ୍ଡରେ, ତିନି ଦିନିଆ ରିମାଣ୍ଡରେ। ଯାହା ରହିଛି କଥା, ବର୍ତ୍ତମାନ ଯେଉଁ ଦିନ ହତ୍ୟା କରିଥିଲା ଶିବ ପାଞ୍ଚ ଜଣକୁ, କାହିଁକିନା ରିମାଣ୍ଡର ପ୍ରଥମ ଦିନରେ ଅଭିଯୁକ୍ତ ଶିବ କେବଳ କହିଛି ଯେ ନିଜ ବଡ଼ ଭାଇର ପରିବାରକୁ ହତ୍ୟା କରିବା ପରେ ସେ ଘଣ୍ଟାଏ ଧରି କୋଠରୀ ଭିତରେ ବସିଥିଲା, ଆଉ କୋଠରୀ ଭିତରେ ପଡ଼ିଥିବା ରକ୍ତକୁ ଏକ ଗେଞ୍ଜିରେ ପୋଛିଥିଲା। ସେହିପରି ହତ୍ୟାକାଣ୍ଡ ପରେ ସେହି ବନ୍ଦ କୋଠରୀକୁ, କୋଠରୀରୁ କଟୁରୀ, ରକ୍ତଭିଜା ଗେଞ୍ଜି, ମୃତ ମହିଳାଙ୍କ ଚୁଟି ଓ ବଳକା ଖାଦ୍ୟ ସାମଗ୍ରୀ ଜବତ କରିଛି ପୋଲିସ। କିନ୍ତୁ ଯେତେବେଳେ ହତ୍ୟା କରିଥିଲା ଘଣ୍ଟାଏ ଧରି କୋଠରୀ ଭିତରେ ବସିଥିଲା ଶିବ, ଆଉ ଯେଉଁ ରକ୍ତ ବହିଥିଲା ସେ ରକ୍ତକୁ ଏକ ଗଞ୍ଜିରେ ପୋଛିଥିଲା, ଗଞ୍ଜିରେ ପୋଛିଲା ପରେ ନିଜେ ମଧ୍ୟ ଗାଧେଇବାକୁ ଯାଇଥିଲା। ଯାହା ବର୍ତ୍ତମାନ ଖବର ରହିଛି, ଯେଉଁ ରିମାଣ୍ଡ ତାକୁ ଶିବକୁ ନିଆଯାଇଛି, ଧୀରେ ଧୀରେ ସବୁ ସତ କହୁଛି ଶିବ।